ରାତ୍ରିର ଇଶାରା ସନ୍ଧ୍ୟା। ମଣ୍ଟୁ ପ୍ରତ୍ୟେକ ଦିନ କିଛି ନା କିଛି କାମରେ ଗଲେ ବା ହାଟ ସଉଦା କରିବାକୁ ଗଲେ ତା'ର ଆଖରେ ପଡ଼ିଯାଏ ରାସ୍ତା କଡ଼ରେ ଥିବା 3 ମହଲା କୋଠା ଉପରେ। ସେଇ 3 ମହଲା କୋଠାର ବାହାରେ ବାହାଘର ବରଯାତ୍ରୀରେ ଯେମିତି ଗାଡ଼ି ଘୋଡ଼ା ଛିଡ଼ା ହୋଇଥାଏ ସେପରି ଛିଡ଼ା ହୋଇଥାନ୍ତି। ତା ସହିତ ଲୋକମାନଙ୍କର ଭିଡ଼ ମଧ୍ୟ ରହିଥାଏ। ମଣ୍ଟୁ ପ୍ରଥମେ ଯେଉଁ ଦିନ ଦେଖିଲା ସେ ଭାବିଲା କୌଣସି ଭୋଜିର ଆୟୋଜନ ହେଉଛି ବୋଧେ, ନହେଲେ ଏତେ ଲୋକ ଏଠାରେ କାହିଁକି ଜମା ହୋଇଥାନ୍ତେ। ଆଉ ଦିନେ ହାଟକୁ ଗଲାବେଳେ ମଣ୍ଟୁ ଦେଖିଲା ସେମିତି ଗାଡ଼ି ଘୋଡ଼ା ଓ ଲୋକମାନେ ଯିବା ଆସିବା କରୁଥାନ୍ତି। ମଣ୍ଟୁ ଭାବିଲା ଆଜି କୌଣସି ଉତ୍ସବ ପାଳନ କରୁଥିବେ। ମଣ୍ଟୁର ଦରକାର କ'ଣ ଯେ ଲୋକମାନଙ୍କୁ ପଚାରିବ। ତାକୁ ବାପା ମା' ପଠାଇଛନ୍ତି ହାଟ ସଉଦା କରିବା ପାଇଁ। ସେ ଯେମିତି ହାଟ ସଉଦା କରି ଘରେ ପହଞ୍ଚିବ। ରାସ୍ତାରେ ଚାଲିବା ଲୋକଠାରୁ ବସ୍ ଟ୍ରକରେ ଲୋକ ଯାଉଛନ୍ତି। ମଣ୍ଟୁ ତଥାପି ଡର ଥାଏ, ଅଧିକ ରାତି ହୋଇଗଲେ କିଏ କେଉଁଠି ମୋ ଠାରୁ ଜିନିଷ ଛଡ଼ାଇ ନେବ କି, ବାଟରେ ଭୂତ ବାହାରିବ କି, ଏହିପରି ଅନେକ କଥା ଚିନ୍ତା କରି କରି ଚାଲିଥାଏ। 13-14 ବର୍ଷର ହୋଇଥାଏ ମଣ୍ଟୁ। ଯେତେ ଯାହା ହେଲେ ବି ପିଲାଳିଆ ଡର ରହିଛି। ହାଟ ମାତ୍ର ଘରଠାରୁ 2 କିଲୋମିଟର। ସାଇକେଲରେ ଯାଉଛି। ମଣ୍ଟୁ ସ୍କୁଲ ଗଲାବେଳେ ଗାଡ଼ିରେ ସେଇ ବାଟ ଦେଇ ଯାଏ। ଦିନେ କ'ଣ ହେଲା କେଜାଣି ବସ୍ ଭିତରେ ଗରମ ଲାଗୁଥିବାରୁ ସାଧୁ ଝରକା ବାଟରେ ଅନେଇଥାଏ ଦୂର ପାହାଡ଼କୁ। ଝରକା ବାଟ ଦେଇ ହାବୁଚାଏ ପବନ ମଣ୍ଟୁ ଆଖି ବନ୍ଦ କରି ଦିଏ। ବାଜି ଦୂର ପାହାଡ଼ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବାର ବାଧା ହୋଇଥାଏ। ବସ୍ ସେହି ସମୟରେ ଜୋରରେ ହର୍ଣ୍ଣ ମାରି ଗାଡ଼ି ଧୀରେ କରିନେଲା। ମଣ୍ଟୁର ଆଖି ପୁନର୍ବାର ସେଇ 3 ମହଲା କୋଠା ଉପରେ ପଡ଼ିଲା। ମଣ୍ଟୁ କୌତୂହଳ ହୋଇ ଭଲ ଭାବରେ ଝରକା ବାଟ ଦେଇ ଅନାଇଲା। ସେଇ ଘରକୁ। ପୂର୍ବ ପରି ସେଇ ଘରକୁ ଦେଖିଲା। ସେମିତି ଗାଡ଼ି ଘୋଡ଼ା ଓ ଲୋକମାନେ ଅଛନ୍ତି। ସେ କିଛି ବୁଝିପାରିଲା ନାହିଁ। ସେ କଥା କାହାକୁ ପଚାରିବ ଭାବିଲା। ବସ୍ ଆସି ଛକରେ ଲାଗିଲା। ବସ୍ରେ ସାଙ୍ଗମାନଙ୍କ ସହିତ ମଣ୍ଟୁ ଓହ୍ଲାଇଲା। ବାଟରେ ଗଲାବେଳେ ସାଙ୍ଗମାନଙ୍କୁ ପଚାରିଲା, ତୁମେମାନେ ଦେଖିଛ ସେଇଠି ଯେଉଁ ହଳଦିଆ ରଙ୍ଗର 3 ମହଲା କୋଠା? ପ୍ରତ୍ୟେକ ଦିନ ସେଠାରେ କ'ଣ ହେଉଛି କେଜାଣି? ମୁଁ ଯେତେବେଳେ ଦେଖୁଛି ଲୋକେମାନେ ସେଇ ଘରେ ଭିଡ଼ ଜମାଇଥାନ୍ତି। ମଣ୍ଟୁର ସାଙ୍ଗ ଚିଣ୍ଟୁ ସଙ୍ଗେ ସଙ୍ଗେ ଥଟ୍ଟା କରି କହିଲା, ତୁମେମାନେ ଜାଣିନାହଁ? କେତେ ବଡ଼ ହେଲେ ଜାଣିବ, କେତେ ପାଠ ପଢ଼ିଲେ ତୁମେମାନେ ଜାଣିବ। ସେ ଆମର MLA ପରା। ସେ ମଧ୍ୟ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। MLA ପାଖକୁ ଲୋକମାନେ ଆସିବେନି ଆଉ କ'ଣ ତୁମ ପାଖକୁ ଆସିବେ? କେତେ ଲୋକ କେତେ ଅସୁବିଧା ନେଇ ଆସୁଛନ୍ତି ତାଙ୍କ ପାଖକୁ। ତାଙ୍କ ଘରେ କେତେ ଚାକର ବାକର ଅଛନ୍ତି। ତାଙ୍କ ପାଖକୁ ପ୍ରତ୍ୟେକ ଦିନ ଅଫିସରମାନେ ମଧ୍ୟ ଆସୁଛନ୍ତି। ଏହିପରି କେତେ କ'ଣ ଚିଣ୍ଟୁ ତାଙ୍କ ବିଷୟରେ ପ୍ରଶଂସା କରିବାକୁ ଲାଗିଲା। ଆମମାନେ ତାକୁ ଚାହିଁ ରହିଥାଉଁ ସେ ଏତେ କଥା କିପରି ଜାଣିଲା। ଘରେ ଆସି ପଚାରିବାରୁ ଜାଣିଲି ଚିଣ୍ଟୁର ବାପା ଜଣେ ରାଜନେତାଙ୍କ ପାଖ ଲୋକ ବା ରାଜନୀତିର ମୁଣ୍ଡ ପୁରାଉଥିବା ଲୋକ। ସେଥିପାଇଁ MLAଙ୍କ ବିଷୟରେ ଯାହା ଘରେ ଆଲୋଚନା ହୁଏ ଚିଣ୍ଟୁ ଜାଣିଛି ବୋଲି ଆମେ ଜାଣିଲେ। ଚିଣ୍ଟୁ ସେଥିପାଇଁ କହିଲା 3 ମହଲା କୋଠାରେ ରୁହନ୍ତି MLAଙ୍କ ଘର। ହେଲେ ମଣ୍ଟୁ ଓ ଅନ୍ୟ ସାଙ୍ଗମାନେ ଜାଣିବେ କିପରି? ପାଠରେ ସିନା ଜାଣିଛନ୍ତି MLA MPଙ୍କ କାର୍ଯ୍ୟ। ମଣ୍ଟୁ ସାଙ୍ଗମାନେ ଜାଣିବେ କିପରି? ସକାଳୁ ଉଠି ଟ୍ୟୁସନ୍, ତାପରେ ସ୍କୁଲରୁ ଆସି ଟ୍ୟୁସନ୍ ଚାଲ, ଟ୍ୟୁସନ୍ ନଥିଲେ ବ୍ୟାଟ୍ ଧରି ବଲ୍ ବାଡ଼ାଇବାକୁ ପଡ଼ିଆକୁ ଯାଅ। ଏହିସବୁ କାମ ପିଲାମାନଙ୍କର। ଘରେ ସିନା ଶୁଣିଥିଲେ MLA MPଙ୍କ କଥା ଜାଣିବେ। ଏହିପରି ସବୁଦିନ ଦେଖା ଯିବା ଆସିବା ସମୟରେ ମଣ୍ଟୁ ଏହିପରି ସ୍କୁଲ କଲେଜ ଶେଷ କରି ଚାକିରି କଲା। ବାହା ହୋଇ ଘର ସଂସାର କଲା। ଚାକିରି ବାହାରେ କରିଥିବାରୁ 3-4 ମାସରେ ଥରେ ଘରକୁ ଆସେ। ମଣ୍ଟୁ ବାପାଙ୍କ ନିଜ ପାଖରେ ନେଇ ରଖିବା ପରେ ଗାଁକୁ ବର୍ଷେ କିମ୍ବା 2 ବର୍ଷରେ ଥରେ ଆସେ। ନିଜର ବ୍ୟସ୍ତତା ଭିତରେ ଭୁଲି ଯାଇଥାଏ ସେଇ 3 ମହଲା କୋଠା ଘର କଥା। ଏବେ ମଣ୍ଟୁ ବୟସ ପ୍ରାୟ 35-40 ବର୍ଷ ଭିତରେ ହେବ। ମଣ୍ଟୁ ମଧ୍ୟ 2ଟି ଛୁଆର ବାପା ହୋଇସାରିଥାଏ। ମଣ୍ଟୁର ବଡ଼ ଝିଅ 5ମ ଶ୍ରେଣୀରେ ପଢ଼ୁଛି, ଆଉ ପୁଅ 2ୟ ଶ୍ରେଣୀରେ ପଢ଼ୁଛି। ଚାକିରି କରିବା ଭିତରେ ମଣ୍ଟୁ କେବେ ବି ଖରା ଛୁଟି କଟାଇବା ପାଇଁ ଗାଁକୁ ଆସିନାହିଁ। କିନ୍ତୁ ଏ ବର୍ଷ ମନ କରିଛି ଗାଁରେ ଛୁଟି କଟାଇବ। ଗ୍ରୀଷ୍ମ ଦିନ ଆସିବାରୁ ସ୍କୁଲ ଛୁଟି ପଡ଼ିଲା। ମଣ୍ଟୁ ପରିବାର ଧରି ଛୁଟି କଟାଇବା ପାଇଁ ଗାଁକୁ ଆସିଲା। ମଣ୍ଟୁ ଗାଁରେ ଗାଡ଼ି ନ ଚଲାଇ ସେ ଭାବିଲା ସାଇକେଲ ଧରି ଚାଲିବ। କାରଣ ସାଇକେଲ ଚଲାଇଲେ ଶାରୀରିକ ପରିଶ୍ରମ ହେବା ସହିତ ଗାଁର ଲୋକମାନଙ୍କ ସହିତ ଭଲ ଭାବରେ ଦେଖା ସାକ୍ଷାତ ହେବ। ସେଥିପାଇଁ ମଣ୍ଟୁ ଛୁଟିରେ ସାଇକେଲ ଧରି ଗାଁରେ ବୁଲେ ଏବଂ ଲୋକମାନଙ୍କ ସହିତ ମିଳାମିଶା ମଧ୍ୟ କରେ। ଦିନେ ହାଟ ସଉଦା ଆଣିବା ପାଇଁ ତାକୁ ତାଙ୍କ ସ୍ତ୍ରୀ ହାଟକୁ ପଠାଇଲେ। ସାଧୁ ଭାବିଲା କେତେ ଦୂର ଯେ ହାଟ, ପିଲାଦିନେ ସାଇକେଲ ନେଇ ଯାଉଥିଲି,
ଆଜି ସାଇକେଲ ଧରି ହାଟ ଗଲେ କ'ଣ ଅସୁବିଧା ହେବ। ଏହା କହି ସାଇକେଲ ଧରି ହାଟ ସଉଦା ପାଇଁ ଗଲା ମଣ୍ଟୁ। ବାଟରେ ଗଲାବେଳେ ସେଇ 3 ମହଲା କୋଠା ଘର ଉପରକୁ ନଜର ପଡ଼ିଲା ମଣ୍ଟୁର। ମଣ୍ଟୁ ଦେଖିଲା ଆଗ ପରି ଘର ଆଗରେ ଗାଡ଼ି ଘୋଡ଼ା ଭର୍ତ୍ତି ନାହିଁ କି କୌଣସି ଉତ୍ସବରେ ଲୋକ ନାହାନ୍ତି। ମଣ୍ଟୁ ଆଗକୁ ଆଗକୁ ସାଇକେଲ ପେଡାଲ ମାରି ମାରି ଏକଥା ଭାବି ଭାବି ଚାଲିଥାଏ। ମଣ୍ଟୁର ସାଙ୍ଗ ଚିଣ୍ଟୁ ଆଗ ପଟୁ ଗାଡ଼ି ହର୍ଣ୍ଣ ମାରି ମଣ୍ଟୁ ସାଇକେଲ ଆଗରେ ଆଣି ଛିଡ଼ା ହେଲା। ଚିଣ୍ଟୁ ମଣ୍ଟୁକୁ ପଚାରିଲା, କେବେ ଆସିଲୁ ଗାଁକୁ? ଆମ ଘର ଆଡ଼େ ଯାଉନ। ଏମିତି କେତେ କ'ଣ ଦୁଇ ସାଙ୍ଗ କଥାବାର୍ତ୍ତା ହେଲେ। ଏହି କଥାବାର୍ତ୍ତା ଭିତରେ ମଣ୍ଟୁ ଚିଣ୍ଟୁକୁ ପଚାରିଲା, ଏଇ 3 ମହଲା କୋଠାର ସେ MLA କେଉଁଆଡ଼େ ଗଲେ? ଚିଣ୍ଟୁ କହିଲା, ଆରେ ତୁ ଏବେ ଜାଣିନାହୁଁ କି ବର୍ତ୍ତମାନ MLA କିଏ ଅଛନ୍ତି? ମଣ୍ଟୁ ଉତ୍ତର ଦେଲା, ହଁ ଜାଣିଛି ଯେ, ହେଲେ ଇଏ ବି ତ ଜଣେ ବିଜନେସମ୍ୟାନ୍ ଥିଲେ ନା। ଚିଣ୍ଟୁ ଉତ୍ତର ଦେଲା, ଆରେ ସେ ଏବେ ବୁଢ଼ା ହୋଇଗଲେଣି। ସବୁ ସମ୍ପତ୍ତି ପୁଅମାନେ ଭାଗ କରି ଯିଏ ଯେଉଁଠି ଇଚ୍ଛା ହେଲା ରହୁଛନ୍ତି। ଆଉ ସେ ବୁଢ଼ା ଏବେ ଏଇଠି ରହୁଛି। ମଣ୍ଟୁ ପଚାରିଲା, ଲୋକମାନେ କ'ଣ ଆସୁନାହାନ୍ତି? ଚିଣ୍ଟୁ ଉତ୍ତର ଦେଲା, ସେତେବେଳେ ବୟସ ଥିଲା, ପଦବୀ ଥିଲା, ଟଙ୍କା ପଇସା ଥିଲା। ଆଜି ତା ପାଖରେ ଆଉ କ'ଣ ଅଛି କି ଲୋକମାନେ ଆସିବେ? ଏହା କହି ଚିଣ୍ଟୁ ଗାଡ଼ି ଷ୍ଟାର୍ଟ କରି ସାଧୁକୁ କହିଲା, ତୁ ଆମ ଘର ଆଡ଼େ ଆସେ, ବସିକି କଥା ହେବା, ବହୁତ ଗୁଲିଗପ ମାରିବା। ମୋର ବହୁତ କାମ ଅଛି, ମୁଁ ଯାଉଛି। ଏହା କହି ଚିଣ୍ଟୁ ତା ବାଟରେ ଚାଲିଲା। ମଣ୍ଟୁ ସାଇକେଲ ପେଡାଲ ମାରି ଚାଲିଲା। ସେ ମନେ ମନେ ଭାବିଲା, ଯିଏ ଯେତେ ଯାହା କରିବା ବୟସ ବେଳେ ନହେଲେ ଥରେ ବୟସ ଚାଲିଗଲେ ଆଉ କେହି କାହାକୁ ପଚାରିବେ ନାହିଁ। ସମସ୍ତେ ନିଜ ନିଜ ବାଟରେ ଚାଲିଯିବେ। ଯେପରି ସନ୍ଧ୍ୟା ହେଲେ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ନିଜ ନିଜ ଘରକୁ ଚାଲିଥାନ୍ତି ରାତ୍ରିର ଆଗମନକୁ ଚିନ୍ତା କରି। ସେହିପରି ଏ ବୟସ ଚାଲିଗଲେ ସମସ୍ତେ ନିଜ ନିଜ ବାଟରେ ଚାଲିଯାଆନ୍ତି। ସତେକି ଏହି ସନ୍ଧ୍ୟା ଇସାରା କରିଦିଏ ନିଜ ନିଜ ବାଟରେ ଫେରିଯିବା ପାଇଁ। କାହିଁକି ନା ରାତ୍ରିର ଆଗମନ ସମସ୍ତଙ୍କୁ ଆଣିଦିଏ ଆଉ ଏକ ଜୀବନର ଆଭାସ। ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।